नमस्कार, जिला रिपोर्ट को स्वागत करोगमय संपूर्ण खबर को आसवा। रोगी मृत्यु उत्तेजना, बालेश्वर जिला मेडिकल रे उत्तेजना देखा मिली। चिकित्सा अवहेलू मृत्यु अभियोग आणले परिवार लोके। सहदेव खुंटार जड़े रोगी को भूल इंजेक्शन देवा अभियोग होता। सेपटे चिकित्सा अवहेला अभियोग को खंडन कर डाक्तर। प्रेमिकर गुड़ माड़े प्रेमिकार मृत्यु अभियोग। बालेश्वर सहदेव खुंटा अंचल घटी एक अभावनीय घटना। मृत प्रेमिका नाबालिका बोली जमापड़ी, तार बयस 14 वर्ष। अभियुक्त प्रेमिक नाबालिका को गुड़ कर हत्या करके अभियोग कर सहदेव खुंटा थाना पुलिस मृतदेह उद्धार करने सहित घटनार तदंत आरंभ कर। अभियुक्त प्रेमिक जनक नाबालिका को 8 दिन तले निज घर रखिता, मात्र गतकाली राति नाबालिकार मृतदेह मिलता। इंडोनेशिया रे सुनामी एथिरे 43 जणकर मृत्यु होइथबा बळे 600 रु अधिक लोक आहत होइछन्ते। इंडोनेशिया रो सुंदा स्ट्रेट अंचल रे सुनामी आसीथिबा सरकारी भाव रे कहा जायछि। दुई जण लोक निखोज थिबा बळे बहु संख्या रे कोठा भांगी जायछि। क्राकाटोआ अग्नेयगिरिरु लाभा निर्गत परे समुद्र रे सुनामी आसीथिला। जाभा एवं सुमात्रा द्वीप मध्यरे रहिछि सुंदा स्ट्रेट। मृतक माने हेले पांदेग गलांग दक्षिण लामपुंग एवं सेरांग अंचल। मृत्यु संख्या आहुरी बढ़िबा आशंका करा जाउछि। समुद्र रे बड़ बड़ लहड़ी आसीथिबा किछि प्रत्यक्षदर्शी कहिछन्ति। एपरिकि लहड़ी होटेल सहित रास्ता उपरकु मध्य चली आसीथिला। प्रभावित अंचल रे उद्धार कार्य को जोरदार करा जायछि। आजि होइपारे अग्नि 4 रो परीक्षण। भद्रक अब्दुल कलाम दीपरु आजि होइपारे अग्नि 4 रो परीक्षण। 4 नंबर लॉन्च पैड रु होइपारे परीक्षण। निकटरे अग्नि 5 सफल परीक्षण करा जायथला। आजि ओडिसा आसुछन्ति तेलंगाना मुख्यमंत्री के चंद्रशेखर राव। नवीन निवास रे मुख्यमंत्री नवीन पटनायक सहित हेबो केसीआर को भेटघाट। निज निज राज्य रे सफल आंचलिक दल रो एही दुई मुख्य कोन कथा हेबे ताकु नै रहिछि सस्पेंस। आजि संध्या रे नवीन निवास रे मुख्यमंत्री नवीन को केसीआर भेटिबे। सूचना अनुसार नवीन निवास रे रात्रि यापन करि परन्ति केसीआर। 24 तारीख केसीआर पुरी और कोणार्क परिदर्शन करने भुवनेश्वर फेरी मध्यान भोजन करेंगे। पर संध्यारे से विमान जोगे कोलकाता जिबे। केसीआर आंध्र ओडिशा पश्चिमबंग और नुआ दिल्ली गस्त करुछन्ते। तबे तांको गस्त को नहीं राजनीति सरगरम होइछि। महागठबंधन को नहीं भी आलोचना हेलाणी। तबे एही गस्त को नहीं बीजेडी रो कहिबा कथा केसीआर को गस्त संपूर्ण व्यक्तिगत और सौजन्यमूलक। या पछरे कोनोसी राजनैतिक उद्देश्य नाही। सेपटे नवीन और केसीआर भेटघाट उपरे प्रतिक्रिया रखिछन्ति बीजेपी और कांग्रेस। बीजेपी कहिछि कि समस्तंकु भेटिबार समस्तंकर अधिकार रहिछि। तबे वर्तमान स्थिति रे कोनोसी गठबंधन रो प्रभाव पड़िबो नाही। सेपरि कांग्रेस भी समान कथा कहिछि। ओडिसा रे तांकर गस्त संपूर्ण भाव व्यक्तिगत एवं नवीन बाबू सहित साक्षात्कार संपूर्ण भाव सौजन्यमूलक। एथिरे कोनोसी प्रकार राजनैतिक किंबा कोनोसी ऑफिशियल मैटर ऑफ बिजनेस नुह। तांको पाखरे पूर्ण स्वाधीनता अछि। गोटे आंचलिक दल हिसाब तांको पाखरे पूर्ण स्वाधीनता अछि। से का संगे रहिबे काहा को नेकी मेंटो करिबे कोन करिबे। किंतु आजिर जो राजनैतिक जो पृष्ठभूमि अछि भारत वर्षरे सेतिरे कोनोसी तृतीय मेंटो होबार नाही एवं आपण तार संभावना भी कौन सी जगह देखा मिलूना। एक कथार स्पष्टोक्ति अच्छी केसीआर कौन आसुच्च नवीन बाबू तक कौन डाकुंट कौन कथा है से कथा चर्चा आलोचना होगापर बड़े बड़े बाहर को आस डेमोक्रेटिक कंट्री ऑल ऑफ अस कैन मीट ईच अदर एनी टाइम एनीवेयर। आसंताकाली ओडिशा आसुछन्ति प्रधानमंत्री नरेन्द्र मोदी। अपराह गोटाए 5 रे भुवनेश्वर विमान बंदर रे पहुंचिबे प्रधानमंत्री। दिन गोटाए 40 रे भुवनेश्वर आईआईटी रे पहुंचिबे। गोटाए 40 रु 2:20 मध्ये रे विभिन्न प्रकल्प रो शिलान्यास उद्घाटन करिबे। 2:30 रे खोर्धा नाइजर स्टेडियम रे जनसभा रे भाषण देबे। अपराह 4:00 रे दिल्ली अभिमुखे यात्रा करिबे मोदी। प्रधानमंत्री गस्त पाई खोर्धा अरुगुल स्थित भुवनेश्वर आईआईटी को दिया जाउछि नुआ रूप। आईआईटी कैंपस सहित बहु बही पार्श्व को आकर्षणीय करा जाउछि। रंग बेरंगर फुलरे सजा जाउछि आईआईटी परिसर। रास्ताघाट रे छाई जाइछि मोदी पोस्टर बैनर। आईआईटी परिसर रे प्रस्तुत करा जाउछि सभास्थल और हेलीपैड। सुरक्षा व्यवस्था को तन्नतन्न करी जांच करुछि स्पेशल प्रोटेक्शन ग्रुप एसपीजी। परीक्षामूलक भाव प्रधानमंत्री हेलीकॉप्टर अवतरण और उड़ाणर अभ्यास करिछि सुरक्षा बाहिनी। एथि सहित जिला पुलिस और प्रशासन
ପ୍ରଶାସନ ପକ୍ଷରୁ ଆଇଆଇଟି କ୍ୟାମ୍ପସ୍ରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଆଇଆଇଟିର ଅଧ୍ୟାପକ ଅଧ୍ୟାପିକା ଓ ରେଜିଷ୍ଟ୍ରାର। ଆଇଆଇଟିର ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପୁରା ଆପଣମାନେ ଦେଖୁଥିବେ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି ଷ୍ଟୁଡେଣ୍ଟ ଷ୍ଟାଫ୍ ମାନେ ରାତିଦିନ ଏକଜୁଟ୍ କରି କାମ କରିବା ଲାଗିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏସ୍ପିଜିର ହେଲ୍ପ ସହାୟତାରେ ଆମେ ବର୍ତ୍ତମାନ ଏଟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚାଇ ପାରିଛୁ। ତେଣୁ ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ସେ ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି ଯେ ସେ କେତେ ଭଲ ସ୍ପିଚ୍ ଦିଅନ୍ତି, କେତେ ମୋଟିଭେସନ୍ କରନ୍ତି ପିଲାମାନଙ୍କୁ। ତେଣୁକରି ଆମେ କ'ଣ ଆମେ ସେଟାକୁ ଶୁଣିବୁ ନିହାତି, ତାପରେ ବି ଆମେ ତାଙ୍କୁ ଆଖିରେ ଦେଖିପାରିବୁ ଶୁଣିପାରିବୁ। ତେଣୁକରି ଆମ ଆଇଆଇଟି ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ସେଦିନ ଦିନ। ବହୁତ ଏକ୍ସାଇଟେଡ୍ ହେ ହମ୍ ଲୋକ କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜୀ ଆ ରହେ ହେଁ, ହି ଇଜ୍ ଅ ଗ୍ରେଟ୍ ସ୍ପିକର, ସୋ ୱି ଆର୍ ଭେରି ଏକ୍ସାଇଟେଡ୍ ଟୁ ଲିସନ୍ ଟୁ ହି ସ୍ପିଚ୍। କହିଁ ପେ ବି ଓ ଯାତେ ହେଁ, ଓ ଲୋକଙ୍କୁ ମୋଟିଭେଟ୍ କରତେ ହେଁ, ସୋ ୱି ଆର୍ ଲୁକିଂ ଫରୱାର୍ଡ ଓ ଆଣ୍ଡ ହି ୱିଲ୍ ବି ଡିଭୋଟିଂ ଆୱାର ଇନଷ୍ଟିଚ୍ୟୁଟ୍ ଟୁ ଦ ନେସନ୍, ସୋ It will be a very proud day for us. ଅନୁଗୁଳ ନାଲକୋ ନଗରଠାରେ ଥିବା ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ହଠାତ୍ ଅନ୍ୟତ୍ର ସ୍ଥାନାନ୍ତରକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସକାଳୁ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ନେଇ ସ୍କୁଲକୁ ଆସି ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି। ଗେଟ୍ ଆଗରେ ବାଲି ଗଦା ହୋଇଛି ଏବଂ ସ୍କୁଲ ସେଠାରୁ ଅନୁଗୁଳ ମିଶ୍ରପଡ଼ାକୁ ସ୍ଥାନାନ୍ତର କରାଯାଇଥିବା ବ୍ୟାନର ଲେଖାଯାଇଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 260 ପିଲା ପଢ଼ୁଛନ୍ତି। ସମସ୍ତେ ପ୍ରାୟ ନାଲକୋ କର୍ମଚାରୀ ଓ ନାଲକୋ ନଗର ଏବଂ ଆଖପାଖରେ ରହୁଛନ୍ତି। ତେଣୁ ମିଶ୍ରପଡ଼ା 10 କିଲୋମିଟରରୁ ଅଧିକ ଦୂର ହୋଇଥିବାରୁ ପିଲାଙ୍କୁ ନେବା ଆଣିବା କରିବା ସମ୍ଭବ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଥିସହିତ ବାର୍ଷିକ ପରୀକ୍ଷା ପାଇଁ ଅଳ୍ପ ଦିନ ବାକି ଥିବାରୁ ପାଠପଢ଼ାରେ ମଧ୍ୟ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସୂଚନାଯୋଗ୍ୟ ଯେ ସ୍କୁଲ ଘର ଭଡ଼ାକୁ ନେଇ ଘର ମାଲିକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ନେଇ ଏତଲା ମଧ୍ୟ ଦାଏର ହୋଇଛି। ତେଣୁ ଏହାକୁ ନେଇ ସ୍କୁଲ ସ୍ଥାନାନ୍ତର ହୋଇଥିବା କୁହାଯାଉଛି। ଏହି ପ୍ରସଙ୍ଗରେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଅଭିଭାବକ। ତାଙ୍କ ମନ ଇଚ୍ଛାରେ ସ୍କୁଲ ବନ୍ଦ କରିବେ, ପିଲାମାନଙ୍କର ଏତେ ପିଲାଙ୍କର ଭବିଷ୍ୟତ ହବ କ'ଣ ହବ, ଆଉ ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଏମାନେ କହିବେ ଆଜି ମିଶ୍ରପଡ଼ା ଯାଅ, କାଲି କହିବେ ଭୁବନେଶ୍ୱର ଯାଅ, କାଲି କହିବେ କଟକ ଯାଅ, ଆମେ ଆମ ପିଲାମାନଙ୍କୁ ପଠାଇ ପାରିବୁ କି? ଛୋଟ ପିଲାମାନଙ୍କୁ, ମୋର ଝିଅ ଗୋଟେ କ୍ଲାସ୍ ସ୍କୁଲ ପଢ଼ୁଛି ସ୍ମୃତି ପ୍ରଜ୍ଞା, ପୁଅ ଓମ୍ ଦାସ ପଢ଼ୁଛି କ୍ଲାସ୍ 8, ଏମାନେ ସବୁ କ'ଣ ଛୋଟ ପିଲା ଅନୁଗୁଳରେ ଯାଇ ପାଠ ପଢ଼ି ପାରିବେ? ମୋତେ କାଲି ମେସେଜ୍ ଦେଲେ ଯେ ରେନି ବର୍ଷା ଯୋଗୁଁ ସ୍କୁଲ ଛୁଟି ଅଛି, କିନ୍ତୁ ମୁଁ ଯେତେବେଳେ ସ୍କୁଲ ଆସିଲି ଦେଖିଲି ଯେ ସ୍କୁଲ ସିଫ୍ଟ କରାଯାଉଛି ମିଶ୍ରପଡ଼ା। ତେଣୁ ଆମର ମୋର ଯୋଡ଼େ ପୁଅ ଏଠି ପାଠ ପଢ଼ୁଛନ୍ତି, ତେଣୁ ଆଉ ପରୀକ୍ଷା ମାତ୍ର ମାସେ ଅଛି, ମାସେ ଭିତରେ ଏ ସିଫ୍ଟ କଲେ କରାଯାଉଛି, ପିଲାଙ୍କର ଡିଷ୍ଟାନ୍ସ ହେବ, ପ୍ଲସ୍ ମୁଁ ସର୍ଭିସ ଲୋକ, ତେଣୁ ମୁଁ ପିଲାଙ୍କୁ ଦାୟିତ୍ୱରେ ନେଇପାରିବିନି, ଜାଣିପାରିବିନି। ତେଣୁ ମୁଁ ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି, ଏତେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଆମକୁ ରାତି 10:30 ମେସେଜ୍ କଲେ ଯେ କି ହେଉଛି ଆଜି ମାନେ ରେନି ଡେ ବୋଲି ଛୁଟି ଅଛି ବୋଲି ଆମକୁ ମେସେଜ୍ କଲେ। ଦେଖିଲାକୁ ମୋ ଡ୍ୟୁଟି ଯିବା ପିରିୟଡ଼ରେ ମୁଁ ଦେଖିଲି, ଦେଖିବାକୁ ପାଇଲି ଭାଇମାନେ ସମସ୍ତେ ଆସିକି ସ୍କୁଲ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ପଚାରି ବୁଝିଲି କ'ଣ ପାଇଁ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ବୋଲି, ସେ ବୁଝିଲା ବେଳେ କହିଲା ନା ଆଜି ସ୍କୁଲ ଏଠୁ ଆମର ମିଶ୍ରପଡ଼ା କ'ଣ ସିଫ୍ଟ ହେବ ବୋଲି କହିଲେ। ଭଦ୍ରକ ଜିଲ୍ଲା ବନ୍ତ ବାରିକପୁର ରାସ୍ତା ବରୁଡ଼େଶ୍ୱର ଛକରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଜଗନ ତନ୍ତି। ବାଇକ୍ରେ 3 ଜଣ ବନ୍ତରୁ ଭଣ୍ଡାରୀ ପୋଖରୀ ଯିବାବେଳେ ଭାରସାମ୍ୟ ହରାଇ ବାଇକ୍ଟି ଗଛରେ ପିଟି ହୋଇଯାଇଥିଲା। ଏଥିରେ ଦୁର୍ଘଟଣାସ୍ଥଳରେ ହିଁ ଜଗନଙ୍କର ମୃତ୍ୟୁ ହୋଇଛି। ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ସେପଟେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍। ଭଦ୍ରକ ବନ୍ତ ଛକ ଫ୍ଲାଏଓଭରରେ ଆଉ ଏକ ଦୁର୍ଘଟଣାରେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଏପଟେ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାରେ ସଫଳ ହୋଇଛି। ଜଗତସିଂହପୁର ସଦର ଥାନା କେନ୍ଦାଳ ଗାଁରେ ନକଲି ଜର୍ଦ୍ଦା କାରଖାନା ଠାବ। ଚଢ଼ାଉ ବେଳେ 100+ ଟଙ୍କାର ଜର୍ଦ୍ଦା, ନକଲି ପ୍ୟାକେଟ୍ ଜରି ଓ ଡବା ସହିତ ମେସିନ୍ ଜବତ କରାଯାଇଛି। ଅଭିଯୁକ୍ତ ପ୍ରମୋଦ ସାହୁକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ୍। ଦୀର୍ଘଦିନରୁ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ଅଭିଯୋଗ ହୋଇଛି। ସଦର ଥାନା ପୁଲିସ୍ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଭାରତ ମୋଦୀ ସରକାରଙ୍କ ନୂଆବର୍ଷ ଭେଟି 33 ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର କମିବ କାରଣ ଜିଏସ୍ଟି କାଉନ୍ସିଲ୍ ବୈଠକରେ 33 ସାମଗ୍ରୀ ଉପରୁ ଜିଏସ୍ଟି ହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ଏସବୁ ସାମଗ୍ରୀର ଜିଏସ୍ଟି ହାର 18% ହ୍ରାସ ପାଇ 12.5% ରଖାଯାଇଛି ଜିଏସ୍ଟି କାଉନ୍ସିଲ୍ର ନିଷ୍ପତ୍ତି ଫଳରେ 32-ଇଞ୍ଚ ଟିଭି ଭିଡ଼ିଓ ଗେମ୍ସ ମନିଟର ସିନେମା ଟିକେଟ୍ ଆଦି ସେବା ଓ ସାମଗ୍ରୀ ଶସ୍ତା ହେବ 31ତମ ଜିଏସ୍ଟି କାଉନ୍ସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 33 ସାଧାରଣ ଖାଉଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି ଏଥିସହିତ 18% ଥିବା ସାମଗ୍ରୀର ଟିକସ ସ୍ଲାବ୍କୁ 12 ଏବଂ 5%କୁ କମାଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ତେବେ 34 ସାମଗ୍ରୀ ଉପରୁ ଲାଗୁ ହୋଇଥିବା 28% ଜିଏସ୍ଟି ହାର କମିବାର ସମ୍ଭାବନା ନାହିଁ 7 ସାମଗ୍ରୀ ଉପରୁ ଲାଗୁ ହୋଇଥିବା 28% ଜିଏସ୍ଟିକୁ କମାଇ 18% ସ୍ଲାବ୍ ପରିସରଭୁକ୍ତ କରାଯାଇଛି ସେହିପରି 26 ସାମଗ୍ରୀ ଉପରେ ଲାଗୁ ହୋଇଥିବା 18% ଜିଏସ୍ଟିକୁ 12 ଏବଂ 12%ରୁ 5% ସ୍ଲାବ୍ ପରିସରଭୁକ୍ତ କରାଯାଇଛି ତ ଜିତନେ ବି ଆମ ଆଦମୀ କେ ଲିଏ ଇସ୍ତେମାଲ କେ ଆଇଟମ ହେ ଉସମେ ପ୍ରିଡୋମିନେଟଲି ସିମେଣ୍ଟ ଅର୍ କୁଛ ହଦ୍ ତକ ଅଟୋ ପାର୍ଟ କୋ ଛୋଡ଼ କେ बाकी सबको 28 से आज के डिसीजन के बाद हटा दिया गया है इन दैट अबाउट 33 आइटम्स हैव बीन फ्रॉम 18% इट हैज कम डाउन टू 12% एंड 5% बिकॉज दिस आर ऑल कॉमन मैन कंसम्पशन नीड टुडे और दे विल टुडे टुडे जीएसटी काउंसिल निष्पत्ति अनुसार सिनेमा टिकट एणी की सस्ता हेबो 100 टका रु कम टिकट रे जीएसटी 18% रु 12% को कमा जाइछि सेही पर 100 टका रु अधिक टिकट रे ଜିଏସ୍ଟି 28% 18%କୁ ଖସିଛି ଟିଭି ଗାଡ଼ି ଟାୟାର ଓ କମ୍ପ୍ୟୁଟର ଉପରେ ଜିଏସ୍ଟି କମିଛି ଦିବ୍ୟାଙ୍ଗଙ୍କ ଦ୍ୱାରା ବ୍ୟବହାର ହେଉଥିବା ସାମଗ୍ରୀରେ ଜିଏସ୍ଟି 5%କୁ ହ୍ରାସ ପାଇଥିବା ବେଳେ 32-ଇଞ୍ଚର ଟିଭି ଓ ମନିଟର ଉପରୁ ଜିଏସ୍ଟି 18%କୁ ଖସିଛି ଲିଥିୟମ୍ ଆୟନ୍ ପାୱାର ବ୍ୟାଙ୍କ ଉପରୁ ଜିଏସ୍ଟି 18%କୁ ସୌରଶକ୍ତି ଉତ୍ପାଦନ ସାମଗ୍ରୀରେ ଜିଏସ୍ଟି 5%କୁ କମିଛି ତୀର୍ଥଯାତ୍ରୀଙ୍କ ପାଇଁ ବିମାନ ଭଡ଼ାରେ ଜିଏସ୍ଟି ହ୍ରାସ ପାଇଛି ସାଧାରଣ ବର୍ଗ ପାଇଁ 5% ଜିଏସ୍ଟି କମିଥିବା ବେଳେ ବ୍ୟବସାୟିକ ଶ୍ରେଣୀ ବିମାନ ଭଡ଼ାରେ ଜିଏସ୍ଟି 12%କୁ ଖସିଛି ସେହିଭଳି ଭିଡ଼ିଓ ଗେମ୍ ଓ କ୍ରୀଡ଼ା ସାମଗ୍ରୀ ଉପରେ ଜିଏସ୍ଟି 18%କୁ ହ୍ରାସ ପାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ତେବେ ଏସି ସିମେଣ୍ଟ ଗାଡ଼ି ଯନ୍ତ୍ରାଂଶ ଉପରେ ଜିଏସ୍ଟି ହ୍ରାସ ପାଇବ ନାହିଁ ଆବାସିକ ଘର ଓ ଜମିରେ ଜିଏସ୍ଟି କମାଇବା ନେଇ ଆଗାମୀ ବୈଠକରେ ଆଲୋଚନା ହେବ ନୂଆବର୍ଷରୁ ଲାଗୁ ହେବ ନୂଆ ଦର ସେପଟେ ଓଡ଼ିଶା ପକ୍ଷରୁ କେନ୍ଦୁପତ୍ର ଉପରେ ଜିଏସ୍ଟି କମାଇବାକୁ ଦାବି ହୋଇଥିଲା ଆଗାମୀ ବୈଠକରେ ଏହା ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜେଟ୍ଲୀ ପ୍ରତିଶ୍ରୁତି ଦେଇଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଓଡ଼ିଶାର ପ୍ରମୁଖ ଦାବିକୁ ପୁଣି ଥରେ ସେଠି ଦୋହରାଇବାକୁ ପଡ଼ିଛି ଯେ କେନ୍ଦୁଲିପ୍ ସଂକ୍ରାନ୍ତରେ ଆମେ ଭାଟ୍ ଥିଲାବେଳେ 5% ନେଉଥିଲୁ ବର୍ତ୍ତମାନ ତାହା 18% ଥିବାରୁ କେନ୍ଦୁଲିପ୍ ପ୍ଲକର୍ସ ଯେଉଁମାନେ ଟ୍ରାଇବାଲ ପ୍ରାୟ 8-10 ଲକ୍ଷ ଟ୍ରାଇବାଲ ପିପୁଲ ଯେଉଁମାନଙ୍କର ଜୀବିକା ଜୀବନ ତା ଉପରେ ନିର୍ଭର କରୁଛି ତା ଉପରେ କିଛି ନିଷ୍ପତ୍ତି ହୋଇନାହିଁ କିନ୍ତୁ ଏ ଦାବିକୁ ଆମେ ଦୋହରାଇଛୁ ବଡ଼ କଥା ହେଉଛି ଜିଏସ୍ଟି କାଉନ୍ସିଲ୍ ବୈଠକରେ କଂଗ୍ରେସ ଶାସିତ ଛତିଶଗଡ଼ ମଧ୍ୟପ୍ରଦେଶ ରାଜସ୍ଥାନର ଅଧିକାରୀ ଟିକସ ହାର ହ୍ରାସକୁ ବିରୋଧ କରିଥିଲେ ସ୍ଲାବ୍ କମାଇବା ଦ୍ୱାରା ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ ବୋଲି ବୈଠକରେ ଯୁକ୍ତି ବାଢ଼ିଥିଲେ ଶେଷ ହୋଇଥିବା 5 ରାଜ୍ୟର ବିଧାନସଭା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିଏସ୍ଟିକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଆଉ ଛତିଶଗଡ଼ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ପରାଜୟ ପରେ ଜିଏସ୍ଟି ହ୍ରାସ ନେଇ ସଙ୍କେତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ଶୀତରେ ଥରୁଛି ଓଡ଼ିଶା ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ରାଜ୍ୟର 7 ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା 14 ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି ଅନୁଗୁଳରେ 9.6 ଝାରସୁଗୁଡ଼ାରେ 9.5 କେନ୍ଦୁଝରରେ 8.8 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା ସେହିପରି ସମ୍ବଲପୁରରେ 9.7 ସୁନ୍ଦରଗଡ଼ରେ 9 ଓ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଶୀତଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି ଲୋକେ ଶୀତ ପୋଷାକ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି
ଏପଟେ ତତଲାଗଡ଼ରେ ବି ଚାଲିଛି ଶୀତର ରାଜୁତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ପାରଦ 10 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଥଣ୍ଡାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଶୀତୁଆ ସକାଳରେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସଚେତନ ସହର ବାସିନ୍ଦା ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ଏପଟେ ସକାଳୁ ସକାଳୁ ଚା ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ନିହାତି ଜରୁରୀ କାମ ନଥିଲେ ସକାଳ 9 ବାଜିବା ପର୍ଯ୍ୟନ୍ତ ଲୋକେ ଘରୁ ବାହାରୁ ନାହାନ୍ତି। ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠଡ଼ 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 କରୁଛେ। ସକାଳୁ ଉଠିକରି କେନ୍ସି ଆଡ଼େ ଯାଇ ନାଇଁ ପାର୍ବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍। ବହୁତ ଥଣ୍ଡେ ସେ ବହୁତ ଦୁଇ ତିନି କପଡ଼ା ପାଇଁ ଥାଉ ସୁବାଇଦା ବହୁତ କୁଆ ରାତା ହେଇ ବହୁତ ଥଣ୍ଡା ହେ ଏବେ ଭାବି ଆମ କାମ୍ପେ ଯା ରହେ ବହୁତ ଥଣ୍ଡା ଚାଇ ବାଇ ପିକେ କାମ୍ପେ ଯା ରହେ ଭାବି ବହୁତ 4 ବଜେ ଉଠ୍ତା ହୁଁ ଆବି ଥୋଡ଼ା ଲେଟ୍ ହୋଗେ ଆଜ ଥଣ୍ଡେ କେ ଲିଏ। ବର୍ତ୍ତମାନ 3-4 ଦିନ ତ ହେଲାନ ଶୀତ ଟିକେ ବେଶୀ ହେଉଛେ। ଆମେ ଆସିବାଟା ତ ପ୍ରାୟ ଅକ୍ଟୋବରରେ ଆସୁଛୁଁ। ଏଇ 3-4 ଦିନ ଯେନ୍ ବେଶୀ ଶୀତ ହେଉଛେ ଟିକେ 15-20 ମିନିଟ୍ ଲେଟ୍ ହେଉଛେ କିନ୍ତୁ ଏକ୍ସରସାଇଜ୍ କଲା ପରେ ବହୁତ ଭଲ ଲାଗୁଛି ୱାର୍ମ ଅପ୍ କଲା ପରେ। ରାଜଧାନୀ ଭୁବନେଶ୍ୱରରେ ଫେରିଛି ପଥ ଉତ୍ସବ। ଆଜି ମଧ୍ୟ ଜନପଥରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତା ଉପରେ ଖେଳକୁଦ ନାଚ ଗୀତର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତା ସହ ରାସ୍ତାରେ ଯୋଗ ବ୍ୟାୟାମ ସ୍କେଟିଂ ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆସର ଜମିଛି। ଶୀତ ସକାଳରେ ପଥ ଉତ୍ସବର ମଜା ନେବାକୁ ସମସ୍ତେ ଏକାଠି ହୋଇଛନ୍ତି ଜନପଥରେ। ଢେଙ୍କାନାଳ ସାଂସ୍କୃତିକ ପରିଷଦ ପକ୍ଷରୁ ଭଞ୍ଜ କଳା ମଣ୍ଡପରେ ଅନୁଷ୍ଠିତ ହୋଇଛି ଢେଙ୍କାନାଳ ଉତ୍ସବ। ଭୁବନେଶ୍ୱର ଓ କଟକରେ ରହୁଥିବା ଢେଙ୍କାନାଳ ବାସିନ୍ଦାଙ୍କୁ ଏକତ୍ରିତ କରିବା ଏହି ଆୟୋଜନର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ଢେଙ୍କାନାଳରୁ ଆସିଥିବା କଳାକାର ଓ ସାଧୁ ସନ୍ନ୍ୟାସୀ ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରୋଗ୍ରାମ ଯେଉଁମାନେ କଟକ ଭୁବନେଶ୍ୱରରେ ଢେଙ୍କାନାଳ ଅରିଜିନର ଲୋକ ରହୁଛନ୍ତି ତାଙ୍କୁ ନେଇ ଗୋଟେ ଢେଙ୍କାନାଳ ଉତ୍ସବ କରାଯାଇଛି ଯେଉଁଥିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଢେଙ୍କାନାଳ ଲୋକ ଏକାଠି ହୋଇଛନ୍ତି ଏବଂ ଏଥିରେ ଯେଉଁ ଆମର ଯେଉଁ ସାଂସ୍କୃତିକ ପରିଚୟ ଅଛି ଯେଉଁ ଭାଇଚାରା ଅଛି ତାକୁ ଏକାଠି କରିବାର ଏଇଟା ଗୋଟେ ଆକ୍ଚୁଆଲ ପ୍ରୟାସ। ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିବାସୀ ଭୁବନେଶ୍ୱରରେ ରହୁଥିବା ଢେଙ୍କାନାଳ ଅଧିବାସୀ ସମସ୍ତେ ଏଠି ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି, ବହୁତ ପୁରୁଣା ଲୋକଙ୍କ ସାଥିରେ ଆମର ଦେଖା ହେଉଛି, ଆମର ସମ୍ପର୍କ ବଢ଼ିବ। ଆଉ ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ, ଆଜି ଗୋଟେ ରକ୍ତଦାନ ଶିବିର ମଧ୍ୟ ହୋଇଥିଲା, ତେଣୁ ଖୁବ୍ ସମସ୍ତ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗୁଛି। ସମ୍ବଲପୁର ଅଇଁଠାପାଲ୍ଲୀ PhD ପଡ଼ିଆରେ ଚାଲିଛି 21ତମ ସମ୍ବଲପୁର ପୁସ୍ତକ ମେଳା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ପୁସ୍ତକ ମେଳାରେ ଲାଗିଛି 135 ଷ୍ଟଲ। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ, ରୋଷେଇ ହେଉ କି ଛୋଟ ପିଲାଙ୍କ କମିକ୍ସ, ସବୁ ମିଳୁଛି ଗୋଟିଏ ସ୍ଥାନରେ। ସନ୍ଧ୍ୟା ହେଲେ ପୁସ୍ତକ ମେଳାରେ ବଢ଼ୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ସମ୍ବଲପୁର ଅଇଁଠାପାଲ୍ଲୀ PhD ପଡ଼ିଆରେ ଚାଲିଛି ପୁସ୍ତକ ମେଳା। ପିଲାଙ୍କ କମିକ୍ସ ଓ ଡ୍ରଇଂ ବହିରୁ ଆରମ୍ଭ କରି ଚାକିରି ପାଇଁ ପ୍ରସ୍ତୁତ ଚଳାଇଥିବା ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପୁସ୍ତକ କିମ୍ବା ଗୃହିଣୀଙ୍କ ପାଇଁ ରୋଷେଇ ବହି ସବୁ ମିଳୁଛି ଗୋଟିଏ ସ୍ଥାନରେ। ଆଧ୍ୟାତ୍ମିକ ପୁସ୍ତକ, ଉପନ୍ୟାସ, ଭ୍ରମଣ କାହାଣୀ ଓ ଆତ୍ମଜୀବନୀ ଭଳି ପୁସ୍ତକର ବେଶ୍ ଚାହିଦା ରହିଛି। ଖାଲି ଯେ ନୂଆ ବହି ବିକ୍ରି ହେଉଛି ଷ୍ଟଲରେ ତା ନୁହେଁ, ଅଧା ଦାମ୍ରେ ପୁରୁଣା ବହି ବି ମିଳୁଛି ସ୍ୱତନ୍ତ୍ର ଷ୍ଟଲରେ। ଯୁଗ ଯେତେ ଆଗକେ ଗଲେ ବି ଯେତେ ଡିଜିଟାଲ ଦୁନିଆ ହେଲେ ବି ବହିର ଜାଗା ଗୋଟେ ତାର ଗୋଟେ ସ୍ୱତନ୍ତ୍ର ରହିଛେ। ସେ ଜାଗା କେନ୍ସି ଇଣ୍ଟରନେଟ୍ କି କେନ୍ସି ପ୍ରକାର ଜିନିଷ ନେଇ ନାଇଁପାରେ ଆର୍ ଦିନ ଦିନକେ ବହିର ଚାହିଦା ବଢ଼ୁଛେ ପଛକର କମ୍ବାର ନାହିଁ। ବିଭିନ୍ନ ପ୍ରକାର ବହି ଆମେ ଏଠି ମାନେ ଦେଖିବାକୁ ମିଳୁଛି ଆଉ ପଢ଼ିବାକୁ ବି ସବୁ ସ୍ତରରେ ଲୋକମାନେ ଆସିଛନ୍ତି, ପଢ଼ୁଛନ୍ତି, ବୁକ୍ସ ବହୁତ ଭଲ ଲାଗୁଛି। ଯେମିତିକି ଓଡ଼ିଆ ମିଳୁଛି, ଇଂଲିଶ, ହିନ୍ଦୀ, ଏମିତି ସବୁ ବୁକ୍ସ ବହୁତ ଭେରାଇଟିରେ ମିଳୁଛି ଆଉ ଏଠି ରହିବାକୁ ବି ଟାଇମ୍ ସ୍ପେଣ୍ଡ କରିବାକୁ ବି ଏଠି ବହୁତ ଭଲ ଲାଗୁଛି। ପୁସ୍ତକର ଚାହିଦା ସବୁଦିନେ ରହିଛି, ଇଣ୍ଟରନେଟ୍ ଯୁଗରେ ବି କମି ନାହିଁ ପାଠକ ପାଠିକାଙ୍କ ସଂଖ୍ୟା। ଏ ବର୍ଷ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ପୁସ୍ତକ ମେଳାରେ ଲାଗିଛି 135 ଷ୍ଟଲ। ମଝିରେ 2 ଦିନ ବର୍ଷା ହୋଇଥିବାରୁ ଏଥର ପୁସ୍ତକ ମେଳାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ଚିଲଡ୍ରେନ୍ ବୁକ୍ସ ଅଛେ, କମ୍ପିଟେଟିଭ୍ ବୁକ୍ସ ଅଛେ, ଜେନେରାଲ ବୁକ୍ସ ମାନେ ଅଛେ, ସ୍କୁଲ ବୁକ୍ସ ଅଛେ, ସବୁ ସବୁ ଟାଇପ୍ର ବହି ଆମେ ରଖୁଛୁ। ଏବେ ତ ଅନ୍ଲାଇନ୍ ସବୁ ବେଶୀ ପିଲା ପ୍ରିଫର କରୁଛନ୍, ଫିର୍ ବି ବହିର ଚାହିଦା ଅଛି। ଲୋକମାନେ ବହୁତ ଖୁସିରେ, ବହୁତ ବିଭିନ୍ନ ସ୍କୁଲ କଲେଜରୁ ବି ଛାତ୍ରଛାତ୍ରୀମାନେ ଆସିକରି ବିଭିନ୍ନ ବୁକ୍ ଷ୍ଟଲ ବୁଲାବୁଲି କରୁଛନ୍, କିଣାକିଣି କରୁଛନ୍, ଆଉ ଗୋଟେ ବହୁତ ବଢ଼ିଆ ମାହୋଲ ଅଛି। ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଆଲୋଚନା ଚକ୍ର ଓ ସାହିତ୍ୟ ଆସର। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ଆସନ୍ତା 25 ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
हरकृष्ण महता फाउंडेशन पक्षर् कटक सारा भवन अनुषित मेमोरियल लेक्चर मुख्य वक्ता भाव जोग देते एआईसीसी मुखपात्र अभिषेक मनु सिंघवी इन्यूशनाल पिलर्स अफ इंडिया डेमोक्रासी सन्दर्भ में आधारित मेमोरियल लेक्चर मणिपुर हाइकोर्टर पूर्वतर मुख्य विचारपति जस्टिस लक्ष्मीकांत महापात्र कार्यक्रम में उपस्थित थे। निजर संभाषण में गणतंत्र चतुर्थ स्तंभ भाव में गणमाध्यम भूमिका किभली हेबा दरकार से संपर्क में मत व्यक्त करते डॉक्टर सांगवी एस सहित देशव्यापी कोर्टे खाली पड़ा विचारपति पदवी जो समस्या रो कारण निराकरण संपर्क में निजर मतामत रखिथिले। संसद स्पीकर चयन और मान्यवर सांसद भूमिका संपर्क में मत रखिथिले। सांविधानिक पदपदवी में अधिष्ठित व्यक्ति अवसर नवापर कौन राजनैतिक पदपदवी में कार्यभार संभा से अंकुश लगवा दरकार। इंडिया में अंदर से अपने आप स्वतः सुधार आए, अपने नियम अपने बाध्य अपना डिसिप्लिन जरूरी है, बाहरी नहीं। आज हम सब जानते हैं और आप लोग हमसे ज़्यादा जानते हैं क्या कुरीतियाँ हैं। मैं किसी मीडिया के बारे में बात नहीं कर रहा हूँ, मैं सामूहिक रूप से बात कर रहा हूँ। जो कुरीतियाँ हैं जब तक आप उनको नहीं हटाएंगे तो आप में से जो ज्वलंत है, जो साफ है, जो बहुत अच्छा है वो जागेगा नहीं। और रुचि शिल्पोद्योग परिचालना निर्देशक शरत कुमार साहू को बल्स ब्रिज विश्वविद्यालय सम्मानजनक डॉक्टरेट उपाधि मिलवा पर ओडिशा क्षुद्र और मध्यम शिल्पोद्योगी संघ पक्षर् संबर्धित कर उत्सव में बहु संख्यार शिल्पोद्योगी जोगद डॉक्टर साहू को शुभकामना जनईते। ओडिशार शिल्पोद्योगी मानी डॉक्टर साहू एक प्रेरणा बोली संघ पक्षर् प्रतिभावान अन्वेषण कर एक मंच सुजोग देवा लक्ष्य प्रतिवर्ष आयोजित होती कंटामाल लोक महोत्सव। कंटामाल हाईस्कल पड़िया पंचम कंटामाल लोक महोत्सव उद्घाटित होती डालखाई रसरकेली माइला जड़ समबलपुरी नृत्य में झुमि दर्शक शीतुआ राति विलंबित राति पर्यंत ग्रामांचल हजार हजार लोक महोत्सव मजा नहीं सांस्कृतिक कार्यक्रम सहित वाणिज्य मेलें किणाकिणी करके खाद्य स्टल भी चटपटी खाद्यर मजा ने समस्ते। बौद्ध उपजिला एनसी ज्योति रंजन नायक उद्घाटन महोत्सव को उद्घाटन कर कंटामाल विधायक पद्मश्री हलधर नाग अतिथि भाव में जोग देते। समय सरी जिला रिपोर्ट को इठी रखुछु। नमस्कार।